ହାଏ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଦୁର୍ଗା ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୁରା ଏନର୍ଜେଟିକ୍ ମହଲ। ଆମେ କ'ଣ କରୁଛୁ, ଆଜି ବୁଲିବାକୁ ଯାଉଛୁ। କେଉଁଠି ନା ଭୁବନେଶ୍ୱରର ସବୁ ମେଢ କଭର କରିବାକୁ ଯାଉଛୁ। ତ ଆପଣଙ୍କୁ ସବୁ ମେଢ ଦେଖିବାକୁ ଆମେ ଚେଷ୍ଟା କରିବୁ। ଆଉ ଭଲ ହେଇଥିଲେ ଆପଣ କମେଣ୍ଟ କରିବେ, ଖରାପ ହେଇଥିଲେ ବି କମେଣ୍ଟ କରିବେ, କେଉଁଟା ଆମେ ଇମ୍ପ୍ରୁଭ୍ କରିବୁ, ବୁଝିପାରିଲେ। ତ ଏଇ ଜାଗାଟା ଆମ ଯେଉଁ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ, ତ ଏଇଟା ହେଲା ମେଘେଶ୍ୱର ମନ୍ଦିର। ଆମେ ଯେହେତୁ ଆମେ ଏଇ ଏରିଆରେ ରହୁଛୁ, ତ ମେଘେଶ୍ୱର ମନ୍ଦିର ପାଖରେ ଅଛୁ। ସେଇଠୁ ହିଁ ଆମେ ଜର୍ଣ୍ଣିଟା ଆରମ୍ଭ କରୁଛୁ, ତ ମହାଦେବଙ୍କ ଆଶୀର୍ବାଦ ନେଇକି। ତ ଚାଲନ୍ତୁ, କେମିତି କ'ଣ କୁଆଡ଼େ ଭୁବନେଶ୍ୱର ସାରାରେ କେମିତି କ'ଣ ହେଇଛି, ମୁଁ ଯେତିକି ପାରିବି ସେତିକି କଭର କରିଦେବି। ଓଭରଅଲ୍ ସବୁ କଭର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି କୁଆଡ଼େ, ଚାଲନ୍ତୁ। ତ ଏବେ ଫାଷ୍ଟ ଆମେ ବ୍ରହ୍ମେଶ୍ୱର ପାଟଣାରେ ଦେଖିବା, ତାପରେ ଅନ୍ୟ କ'ଣ ଦେଖିବା। ତ ଚାଲନ୍ତୁ ବ୍ରହ୍ମେଶ୍ୱର ପାଟଣାରେ କେମିତି କ'ଣ କରୁଛନ୍ତି ଦେଖିବା ଫ୍ରେଣ୍ଡସ। ବ୍ରହ୍ମେଶ୍ୱର ପାଟଣା ବୁଲିସାରିକି ଏବେ ଆମେ ଫ୍ରେଣ୍ଡସ ବରଗଡ଼ଟି ପହଞ୍ଚିଲୁ। ତ ଦେଖନ୍ତୁ ବରଗଡ଼ରେ କେମିତି କ'ଣ ଆୟୋଜନ କରିଛନ୍ତି ଆଉ କେତେ ସୁନ୍ଦର କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଫ୍ରେଣ୍ଡସ। ବରଗଡ଼ ହେଇକି ଏବେ ଆମେ ମାର୍କେଟ ଏଠିକି ଆସିଲୁ, ଯେଉଁଟାକି ୟୁନିଟ୍ ୱାନ୍। ତ ୟୁନିଟ୍ ୱାନ୍ରେ କେମିତି କ'ଣ କରିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ, କେତେ ସୁନ୍ଦର ଭାବେ କରିଛନ୍ତି। ତାଙ୍କର ଯେଉଁ କାରୁକାର୍ଯ୍ୟଟା ବହୁତ ବଢ଼ିଆ ଭାବରେ କରିଛନ୍ତି, ଏଇଟା ଫ୍ରେଣ୍ଡସ ବାଉଁଶରେ କରିଛନ୍ତି। ଛୋଟ ଛୋଟ ଯେଉଁଟା କାରୁକାର୍ଯ୍ୟ ହେଇଛି ବାଉଁଶରେ ତାଙ୍କ ତୋରଣଟା କରିଛନ୍ତି। ଭିତର ଡିଜାଇନ୍ଟା ବି ଦେଖନ୍ତୁ କେତେ ବଢ଼ିଆ ଭାବେ କରିଛନ୍ତି। ଆଉ ଏଇଠି ହର ପାର୍ବତୀ କରିଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଡିଜାଇନ୍ଟା, ବହୁତ ବହୁତ ବଢ଼ିଆ ଲାଗିଲା ଏଇଟା ଡିଜାଇନ୍ଟା। ଏଇଟା ବାଉଁଶ, ଛୋଟ ଛୋଟ ବାଉଁଶ କଣି ବାଉଁଶ ଯେଉଁ ଇଏରେ ଏଇଟା କାଟିକି କରିଛନ୍ତି ଡିଜାଇନ୍ଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ୟୁନିକ୍ ଲାଗୁଛି। ଏବେ ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ ବରମୁଣ୍ଡାଠି। ବରମୁଣ୍ଡାର ଦେଖନ୍ତୁ ତୋରଣ, ଇଏ ବି ବାଉଁଶ ଡିଜାଇନ୍ରେ କିନ୍ତୁ ପ୍ଲେନ୍ କରିଛନ୍ତି, ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଆୟୋଜନ ହେଇଛି ଭିତରେ ଦେଖିବା ଫ୍ରେଣ୍ଡସ। ଏବେ ଆମେ ଫ୍ରେଣ୍ଡସ ପହଞ୍ଚିଗଲୁ ଶହୀଦ ନଗରରେ। ୟାଙ୍କ ଡିଜାଇନ୍ଟା ଟିକେ ୟୁନିକ୍ ଟାଇପ୍ର ଲାଗୁଛି, ଲାଗୁଛି ଯେମିତି ପ୍ୟାରିସ୍ର କିଛି ଜିନିଷ କି କ'ଣ କି ଜଣାପଡ଼ୁନି। ଯଦି ଆପଣ କିଛି ଜାଣିଛନ୍ତି ତ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିତରେ କେମିତି କ'ଣ ଆୟୋଜନ କରିଛନ୍ତି ଦେଖିବା ଫ୍ରେଣ୍ଡସ। ତ ଫ୍ରେଣ୍ଡସ ଆମ ଓଡ଼ିଶାରେ ଇଏ ବିଦେଶୀ ଷ୍ଟାଇଲ୍ର କରିଛନ୍ତି, ଏଇଟା ତାଇୱାନର ବୁଦ୍ଧଙ୍କର ଯେଉଁ ମନ୍ଦିରର ଡିଜାଇନ୍ ବୋଧେ ଏଇଟା କରିଛନ୍ତି। ଏଇଟା ରସୁଲଗଡ଼ଟି ଅଛି। ତ ଫ୍ରେଣ୍ଡସ ଭିତରେ କେମିତି କ'ଣ ଆୟୋଜନ ହେଇଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ ବାହାରଟା ତ ଫ୍ରେଣ୍ଡସ ବିଦେଶୀ ଷ୍ଟାଇଲ୍ କରିଛନ୍ତି, କିନ୍ତୁ ଭିତରଟା ପୁରା ଇଣ୍ଡିଆନ୍ ଷ୍ଟାଇଲ୍ର କାରୁକାର୍ଯ୍ୟ ହେଇଛି। ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ଏଇଟା ବହୁତ ୟୁନିକ୍ ଷ୍ଟାଇଲ୍ର ହେଇଛି, ବଢ଼ିଆ ଲାଗୁଛି। ବାହାରଟା ଯେମିତି ସୁନ୍ଦର ଲାଗୁଛି, ଭିତରଟା ବି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଅନ୍ୟାନ୍ୟ ଜାଗା ଯାଇକି।
ଏଇ ତୋରଣଟା ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ବମିଖାଲ ସ୍ଥିତ ଦୁର୍ଗା ମଣ୍ଡପର ବହୁତ ଭବ୍ୟ, ବହୁତ ବଡ଼ ମହଲ ଭଳିଆ କରିଛନ୍ତି, ପୁରା ରାଜମହଲ ଭଳିଆ, ବହୁତ ବାହାରଟା ବହୁତ ଜାକଜମୟରେ କରିଛନ୍ତି। ତ ଭିତରଟା ବି ଦେଖନ୍ତୁ, ଯେମିତିକି ଦେଖିପାରୁଥିବେ ମୁଁ ଦେଖାଉଛି ଆପଣଙ୍କୁ, ଭିତରଟା ବି ବଢ଼ିଆ କରିଛନ୍ତି, ମାନେ କାଳୀଙ୍କୁ ନେଇକି ବିଭିନ୍ନ ଇଏରେ ନେଇକି, ଯେମିତିକି ଏଇଟାକୁ ଫଏଲ୍ରେ କରିଛନ୍ତି ଡିଜାଇନ୍ଟା, ଭଲ ଲାଗୁଛି, ସବୁ ୟୁନିକ୍ ଷ୍ଟାଇଲ୍ର କରିଛନ୍ତି, ବଢ଼ିଆ ଲାଗୁଛି ଏଇଟା। ଝାରପଡ଼ାରେ ପହଞ୍ଚିଗଲୁ, ଯେଉଁଟାକି ଭୋଗା ମହଲ, ବହୁତ ଲୋକ ଭର୍ତ୍ତି ହେଇକି ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଏନ୍ଜୟ। ବହୁତ ଗହଳି ସତ୍ତ୍ୱେ ଆମେ ଯିବା ମାଆଙ୍କୁ ଦର୍ଶନ କରିବା ଆଉ ତାଙ୍କ ଆଶିଷ ଗ୍ରହଣ କରିବା। ଏଇଟା ଫ୍ରେଣ୍ଡସ୍ ଝାରପଡ଼ା ସ୍ଥିତ ଦୁର୍ଗା ମଣ୍ଡପ। ତ ଭିତର ବାହାର ତ ଦେଖିଲେ ଡିଜାଇନ୍, ଭିତର ଡିଜାଇନ୍ଟା କେମିତି କ'ଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି, ବହୁତ ଲକ୍ଷ୍ମୀସାଗରଟି ଆମେ ଆସିକି ପହଞ୍ଚିଗଲୁ ଫ୍ରେଣ୍ଡସ୍। ଲକ୍ଷ୍ମୀସାଗର ଦେଖନ୍ତୁ, ଜାଗା କମ୍, ତଥାପି ବହୁତ ସୁନ୍ଦର ଭାବରେ କରିଛନ୍ତି ମଲ୍ଟା। ଦେଖନ୍ତୁ ମାଆଙ୍କର ବି ଆଶିଷ ନିଅନ୍ତୁ, କେତେ ବଢ଼ିଆ ଭାବରେ କରିଛନ୍ତି, ଜାଗା କମ୍ ଥିବା ସତ୍ତ୍ୱେ ବି ବହୁତ ବଢ଼ିଆ ଭାବେ କରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଶିଷ ନେବା, ମାଆଙ୍କ ଦର୍ଶନ କରିବା ମ୍ୟାମ୍। ଫାଇନାଲି ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ଆମେ ଏବେ କୋଲକାତାଟି ପହଞ୍ଚିଗଲୁ। ଯେମିତିକି ଦେଖିପାରୁଛନ୍ତି ଏଇଟା କୋଲକାତା ନାଇଁ ଫ୍ରେଣ୍ଡସ୍, ମୁଁ ମଜା କରିଥିଲି, ଏଇଟା ଷ୍ଟେସନ୍ ବଜାର, ପୁରୁଣା ଷ୍ଟେସନ୍ ବଜାର ଯେଉଁ ଅଛି, ସେ କୋଲକାତାର ଥିମ୍ ନେଇକି ଏଇଟାକୁ କରିଛନ୍ତି, ଗୋଟେ ୟୁନିକ୍ ଡିଜାଇନ୍ର କରିଛନ୍ତି। ଯେହେତୁ କୋଲକାତାରେ ଗୋଟେ ଭଲ ଦୁର୍ଗା ପୂଜା ହୁଏ, ଫେମସ୍ ଦୁର୍ଗା ପୂଜା, ତ ତାଙ୍କ ଥିମ୍କୁ ନେଇକି ଏଇଟା କରିଛନ୍ତି, ଗୋଟେ ବହୁତ ଭଲ ଆଇଡ଼ିଆ ଆଉ ୟୁନିକ୍ ଷ୍ଟାଇଲ୍ରେ କରିଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ କରିଛନ୍ତି, କେମିତି କ'ଣ କରିଛନ୍ତି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ୱେଲକମ୍ ଟୁ ଦି ଓସନ୍ ୱାର୍ଲ୍ଡ ଅଫ୍ ଷ୍ଟେସନ୍ ବଜାର ଫ୍ରେଣ୍ଡ। ଷ୍ଟେସନ୍ ବଜାର ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଭିତରେ ଗୋଟେ ଓସନ୍ ୱାର୍ଲ୍ଡ କରିବାକୁ ଚେଷ୍ଟା କରିଛନ୍ତି। ଯେମିତିକି ଆମେ ପଶିଲେ ଭିତରେ, ଯେମିତିକି ଆମକୁ ଲାଗିବ ଆମେ ଓସନ୍ ଭିତରେ ପଶିଛୁ, ତ ଏଇଟା ବହୁତ ଭଲ ଆଇଡ଼ିଆରେ କରିଛନ୍ତି, ବହୁତ ବଢ଼ିଆ ଭାବରେ କରିଛନ୍ତି। ଭିତରଟା ଯେମିତିକି ଲାଗିବ, ଚାରିଆଡ଼େ ଥିମ୍ କରିଛନ୍ତି ଓସନ୍ର, ଯେମିତି ମାଛ ଅଛନ୍ତି, ସି ହର୍ସ, ଓସନ୍ ଭିତରେ ଯେତିକି ଯେତିକି ଆନିମଲ୍ ସେଇଟା ବି ରଖିଛନ୍ତି, ଅରିଜିନାଲ୍ ମାଛ ଫାଛ ବି ରଖିଛନ୍ତି, ଏଠି ଡିସପ୍ଲେ ଲଗାଇଛନ୍ତି କି ଯେମିତିକି ଓସନ୍ ଭିତରେ ରହିଲେ ଫିଲ୍ ହେବ, ଗୋଟେ ୟୁନିକ୍ ଷ୍ଟାଇଲ୍ର କରିବାକୁ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲାଙ୍କୁ ବହୁତ ବହୁତ ଭଲ ଲାଗିଥିବ ଏଇଟା, ଛୋଟ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ହୋଇଥିବ, ତ ଆମକୁ ବି ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ହେଇଛି ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍।
तो फ्रेंड ब्लॉगटी केमी लगे आपण मतामत देते आल लगे भी देते खराब लगे भी देते खराब लगे आम इम्प्रूव करा चेषा करूँ। तो धन्यवाद, जय जगन्नाथ, रही फ्रेंड्स।